ଲକ୍ଷ୍ମୀ ବସ ହଉଛି ଭାଇ, ଆମକୁ ଜନତାମାନଙ୍କୁ ହଇରାଣ କରିବାର ବ୍ୟବସ୍ଥା। ଡେଲି 5,000 7,000 ଟଙ୍କାର ତେଲ ପଡୁଛି ଗାଡିରେ, 50 ଟଙ୍କା କଲେକ୍ସନ ହଉଛି। ସେ 5-7 ହଜାର କୋଉମାନେ ଦେବେ? ଆମେ ଜନତା ହିଁ ଦବୁ। ଆମକୁ ହଇରାଣ କରିବାର ବ୍ୟବସ୍ଥା ବିଜେଡି ସରକାର। ଏ ଜନତାମାନଙ୍କୁ ହଇରାଣ କରିବେ। ଏ ଜନତା ମାନେ ସିନା ଅନ୍ଧ ଜନତା, କିଛି ବୁଝିପାରୁନାହାନ୍ତି। ଶଳା, ବର୍ତ୍ତମାନ ନବୀନ ସରକାର ବୁଡେଇ ଦବ ଏଇ ଜନତା ମାନଙ୍କୁ। ଶଳା, ଡାଲି କିଲୋ 50 ଟଙ୍କା ଥିଲା, ଆଜି ଡାଲି କିଲୋ 200 ଟଙ୍କା ହେଇଛି। ଆମେ ଦବା ସେ ପଇସା। ଇଏ ଡେଲି 7,000 ଟଙ୍କା ତେଲ ପଡୁଛି, କିଏ ଦବ? ଇଏ ଇଲେକ୍ସନ ପରେ ହିଁ ଏଇ ଆମେ ଜନତା ଦବା। ଆମକୁ ହଇରାଣ କରିବାର ବ୍ୟବସ୍ଥା। କେହି ଜନତା କେହି ବୁଝିପାରୁନାହାନ୍ତି ଆଉ। ବସରେ ଭାଇ, ଲୋକ କଣ ଠିକସେ ହଉନି? କିଛି ଲୋକ ନାହାନ୍ତି। ଖାଲି ବର୍ତ୍ତମାନ ଲୋକଙ୍କୁ ବର୍ତ୍ତମାନ ପାଇଁ ତାଙ୍କ ଆଡ଼ିକି ବିଜେଡି ସରକାର ତାଙ୍କ ଆଡ଼ିକି ନବା ପାଇଁ ବ୍ୟବସ୍ଥା କରୁଛି। ଏ ଜନତା ତ ଶଳା ଅନ୍ଧ, କିଛି ଜାଣିପାରୁନାହାନ୍ତି। ଲାଷ୍ଟକୁ ପଇସା ସବୁ ଦେବେ ଆଉ। ଭାଇ, ଇଏ କଣ ଇଲେକ୍ସନ ପରେ ବନ୍ଦ ହେଇଯିବ ବସ? ଇଲେକ୍ସନ ପରେ ବନ୍ଦ ହବ ନା କଣ? ଡେଲି 7,000 ଟଙ୍କା ତେଲ ପଡ଼ିଲେ କଣ ହବ? ମାନେ ଇଲେକ୍ସନ ଚଲେଇବା ଗୋଟେ ତାଙ୍କର ଇଏ। ଇଲେକ୍ସନ ଭୋଟ। ଆପଣମାନେ ତ ଦେଖିଲେ ଏ ଭିଡ଼ିଓ, ଭଲରେ ଶୁଣିଥିବେ ଭାଇଙ୍କ ଠାରୁ। ଏ ଭାଇ କ'ଣ କହୁଛନ୍ତି ଲକ୍ଷ୍ମୀ ବସ୍ ବିଷୟରେ? ଯଦି ଆମର ଲୋକମାନେ ଏବେ 5 ଟଙ୍କା ବସ୍ରେ ଯିବା ପାଇଁ ଚାହୁଁଛନ୍ତି, ତ 5 ଟଙ୍କାର ପରେ ରେଟ୍ କେତେ ବଢ଼ିବ ସେମାନେ କେବେ ଜାଣିନାହାନ୍ତି। ତ ସେମାନେ ଖାଲି ମାଗଣାରେ ଯିବା ପାଇଁ ଚାହୁଁଛନ୍ତି। ପ୍ରଥମେ ଭାଇ ଜୀବନରେ ଖୁସି ଥାଏ, ଶେଷରେ ଦୁଃଖ ହିଁ ଥାଏ। ତ ଏଇଟା ଲୋକମାନେ କେବେ ଚିନ୍ତା କରନ୍ତିନି। ଯେଉଁଟା ଖୁସି ସେଇଟା ହିଁ ଚାହାନ୍ତି। ତ ପ୍ରଥମେ ଯେଉଁଟା ଖୁସି, ଶେଷରେ ନାଇଁ ସେଇଟା ବହୁତ ଦୁଃଖ ଥାଏ ତାର। ତ ମୁଁ କହିବାକୁ ଚାହୁଁଛି, ଯେଉଁଟା ପ୍ରଥମେ ଏବେ 5 ଟଙ୍କା ହେଇଛି, ଏଇଟା କେତେ ଟଙ୍କା ହେବ ଆପଣ ଚିନ୍ତା କରନ୍ତୁ। ଯେଉଁଟା ବେଶୀ ରେଟ୍ ଥିବ ସେଇଟା ପରେ କମିବ, ଯେଉଁଟା କମିଛି ଯେଉଁଟା ପରେ ବେଶୀ ରେଟ୍ ହେବ। ସେ ଟାଇପ୍ ଯଦି ଆପଣମାନେ ବୁଝିପାରିବେ ସେମିତି ସେ ଟାଇପ୍ରେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଯଦି ଏବେ ଲକ୍ଷ୍ମୀ ବସ୍ରେ ମାନେ କମ୍ ଟଙ୍କା ଦେଇ ଯାଞ୍ଚ କରୁଛନ୍ତି, ଯେତେବେଳେ ଇଲେକ୍ସନ୍ ଜିତିଲା ପରେ କେତେ କ'ଣ ରେଟ୍ ବଢ଼ିଯିବ ଆପଣ କେବେ ଚିନ୍ତା କରୁନଥିବେ। ତ ଏଇଟା ଆମର ଲୋକମାନେ ଟିକେ ଚିନ୍ତା କରିବା ଦରକାର ଏଇଟା। କିନ୍ତୁ କାହାକୁ ଦେବା ଦରକାର, କାହାକୁ ନ ଦେବା ଦରକାର, ମୁଁ ତ କହୁନି ଆକୁ ଦିଅ ତାକୁ ଦିଅ। କିନ୍ତୁ ଆପଣମାନଙ୍କର ଯାହାକୁ ଇଚ୍ଛା ତାକୁ ଦିଅନ୍ତୁ। କିନ୍ତୁ ଆଉ ଗୋଟେ ସତ ବିଷୟ ଆପଣ ଜାଣିବା ଦରକାର। ଏବେ କହୁଛନ୍ତି ଆମ ପାଣ୍ଡୁ ବହୁତ ଗୁଡ଼ିଏ ପଇସା ନଷ୍ଟ କଲା, ସତ। କିନ୍ତୁ ଆମର ମୋଦି ବି ନଷ୍ଟ କଲା। କିନ୍ତୁ କିଛି ଲୋକ କହୁଛନ୍ତି ମୋଦି ଠିକ୍, ଆଉ କିଛି ଲୋକ କହୁଛନ୍ତି ନବୀନ ଠିକ୍। କିନ୍ତୁ ମୋ ମତରେ କିଏ ବି ଠିକ୍ ନାହିଁ। ଆଉ ମାନେ ଲିଡ଼ର ମାନେ ଏମିତି କାମ କରିବା ଦରକାର, ଯାହାକୁ ଆବଶ୍ୟକ, ଯେଉଁ ଜାଗାରେ ଆବଶ୍ୟକ ପଇସା ପତ୍ର ଇନଭେଷ୍ଟ କରିବା, ମାନେ କେଉଁ ଜାଗାରେ ପଇସା ୟୁଜ୍ କରିବା ଦରକାର ସେ ଜାଗାରେ ୟୁଜ୍ ନ କରିକି ସେମାନେ ନ ହେବା ଜାଗାରେ ୟୁଜ୍ କରୁଛନ୍ତି। ଯେଉଁଟାକି ପାଣ୍ଡୁ ବ୍ୟାଗ୍ରେ 1300 କୋଟି, 1300 କୋଟି ଟଙ୍କା ନଷ୍ଟ କଲା। ତ ଗରିବ ଲୋକମାନେ ଦିଆଯାଇଥାନ୍ତା, ରାସ୍ତା ଗୁଡ଼ା କରାଯାଇଥାନ୍ତା, ମେଡ଼ିକାଲ ନହେଲେ କଲେଜ କରାଯାଇଥାନ୍ତା, ଠିକ୍ ହେଇଥାନ୍ତା। ଏବେ ଆମେ ଯଦି ମୋଦି ବିଷୟରେ ଦେଖିବା, ମୋଦି ପାଇଁ ଯଦି EVM machine, ମାନେ ସେଇଟା ପାଇଁ ମଧ୍ୟ 17 କୋଟି ନା କେତେ ଗୋଟେ, ମୁଁ ମନେ ପଡ଼ୁନି, ସେଠି ମଧ୍ୟ ସିଏ ପଇସା ଇନଭେଷ୍ଟ କରି ବହୁତ ଗୁଡ଼ିଏ ନଷ୍ଟ କଲା। ମାନେ ଯେଉଁଟାକି କିଛି ଲୋକମାନଙ୍କୁ ଦିଆଯାଇଥାନ୍ତା, ଗରିବ ନିରୀହମାନଙ୍କୁ। ଆଉ କିନ୍ତୁ ଏଠି ଦୁଇ ଜଣଙ୍କର ସେମ୍ ସିଚୁଏସନ୍ ପ୍ରୋବ୍ଲେମ୍। କିନ୍ତୁ କିଛିଟା ବିଷୟ ଏମାନେ ବି ଡେଭଲପ୍ କରି ସେମାନେ ବି ଡେଭଲପ୍ କରୁଛନ୍ତି। ତ ତାଙ୍କର ସବୁ ଲିଙ୍କ ଥାଏ। କିନ୍ତୁ ମୁଁ ତ ସବୁ ଏକ୍ସପ୍ଲେନ୍ କରିବିନି। ଆପଣମାନେ ଯଦି ଧ୍ରୁବ ରାଠିର ଭିଡ଼ିଓ ଦେଖିବେ, ତେବେ ଆପଣମାନେ ମୋଦି ବିଷୟରେ ଭଲରେ ଏକ୍ସପ୍ଲେନ୍ କରୁଛନ୍ତି। ଏଠି କିଛି ଲୋକ କହୁଛନ୍ତି ନବୀନ ଭଲ, କିଛି ଲୋକ କହୁଛନ୍ତି ମୋଦି ଭଲ। କିନ୍ତୁ ମୋ ମତରେ କିଏ ବି ଭଲ ନାହିଁ। କିନ୍ତୁ କାହିଁକି ଭଲ ନାହିଁ? ଏଇଟା ମଣିଷ ମଣିଷକୁ କେବେ ଚିହ୍ନି ପାରିବ ନାହିଁ। କାହିଁକିନା ଯେଉଁ ଜାଗାରେ ସେମାନେ ପଇସା ୟୁଜ୍ କରିବା ଦରକାର, କେଉଁ ଜାଗାରେ ସେମାନଙ୍କୁ ପଇସା ଦେବା ଦରକାର, ମାନେ ସେ ଜାଗାରେ ନ କରିକି ଯେଉଁ ଜାଗାରେ ନ ଦେବା ଦରକାର ସେ ଜାଗାରେ ୟୁଜ୍ କରୁଛନ୍ତି। ତେଣୁକରି ମୁଁ ବି ଟିକେ ଚିନ୍ତା କରୁଛି। ତେଣୁକରି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। Thank you so much. Video ଯଦି ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଆଉ ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।